ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଫାଶୀ ନିଶ୍ଚିତ ହେଲା ପରେ କ'ଣ କହିଲେ ତାଙ୍କ ସ୍ତ୍ରୀ ଓ ପୁଅ ଅକ୍ଷୟ ଯେଉଁ ଅଛନ୍ତି, ତାଙ୍କ ସ୍ତ୍ରୀ ଆଉ ପୁଅ କ'ଣ କହୁଛନ୍ତି ତାଙ୍କୁ ଫାଶୀ ନିଶ୍ଚିତ ହେଲା ପରେ? ଦେଖନ୍ତୁ, ସମୟ ଧୀରେ ଧୀରେ ଗଡ଼ିବା ସହିତ ଆମେ ଦେଖିବାକୁ ପାଉଛୁ କି ତାଙ୍କ ଫାଶୀର ହେବା ଡେଟ୍ ବି ନିଶ୍ଚିତ କେଉଁଠି ନା କେଉଁଠି ହେଇଆସୁଛି। ଓକେ, ସେଥିସହିତ ଯେଉଁ ଏବେ ରିସେଣ୍ଟଲି କୋର୍ଟ ଥିଲା, ତ ଫାଇନାଲରେ ସେଥିରେ ଆପଣଙ୍କର ନିର୍ଭୟା ମା ଆଉ ଯେଉଁ ଏମାନଙ୍କର ଫ୍ୟାମିଲି ମେମ୍ବର ସହିତ ଦେଖା ହେଇଥିଲା, ସେଠି ସମସ୍ତେ ତ କେଉଁଠି ନା କେଉଁଠି ନିର୍ଭୟା ତାଙ୍କ ମାଆକୁ ତ ବହୁତ ରିକ୍ୱେଷ୍ଟ କିମ୍ବା ଗୋଡ଼ ହାତ ଧରିକି ତ କହିଥିଲେ କି ଆମ ପୁଅଙ୍କୁ ବଞ୍ଚେଇ ଦିଅନ୍ତୁ, ବଟ୍ କେଉଁଠି ନା କେଉଁଠି ନିର୍ଭୟା ତାଙ୍କରି କଥାକୁ ମାନିନାହାନ୍ତି, ମାନିବା ବି ଯୋଗ୍ୟ ନୁହଁ, କାହିଁକିନା ସେ ଯେଉଁ ପ୍ରକାର ଭୁଲ ବି କରିଛନ୍ତି କେଉଁଠି ନା କେଉଁଠି ଅସମ୍ଭବ ହେଇପଡ଼ୁଛି ତାଙ୍କ ପାଇଁ ଏ ଜିନିଷ ମାନିବା ପାଇଁ। ଦେଖନ୍ତୁ, ଏଇ ଜିନିଷ କୋର୍ଟ ନିୟମ ଅନୁସାରେ ମୁଁ କହୁଛି, ଗିଭ୍ ବ୍ୟାକ୍ ହିମ୍ ଟୁ ମି ହ୍ୱେନ୍ କନ୍ଭିକ୍ସ ମଦର ବ୍ୟାକ୍ଡ ଫର୍ ହାର୍ ସନ୍ସ ଲାଇଫ୍ ଫର୍ ନିର୍ଭୟା ମମ୍ ଇନ୍ ଦ କୋର୍ଟ। ନିର୍ଭୟା ମାଆଙ୍କୁ, ଏ ଯେଉଁ ଦେଖୁଛନ୍ତି ଆପଣ ଦେଖିପାରୁଥିବେ, ଏ ନିର୍ଭୟା ମା ତାଙ୍କ ଓକିଲ ଅଛନ୍ତି, ତ ତାଙ୍କୁ କୋର୍ଟରେ କେଉଁଠି ନା କେଉଁଠି ବହୁତ ରିକ୍ୱେଷ୍ଟ କରିଛନ୍ତି କି ଏନି ହାଉ ଆମ ପୁଅକୁ ତମେ ବଞ୍ଚେଇ ଦିଅ, ବଟ୍ କେଉଁଠି ନା କେଉଁଠି ନିର୍ଭୟା ସେ କଥାକୁ ମାନିନାହାନ୍ତି, ତାଙ୍କ କେସ୍କୁ ଆଗରେ ରଖିଛନ୍ତି, ସେ ତାଙ୍କ ପ୍ରାୟୋରିଟିକୁ ଆଗରେ ରଖିଛନ୍ତି। ତାଙ୍କ ଝିଅକୁ ଯେଉଁ ଏ ପ୍ରକାର ଭାବରେ ଦଣ୍ଡ ଦିଆହେଇଛି କହିବାକୁ ଗଲେ, ତ ନିଶ୍ଚିତ ସେ ଭଗବାନଙ୍କ ଆଗରେ ଏମାନଙ୍କୁ ମାରିଲା ପରେ ଶାନ୍ତି ପାଇବେ ଆମେ କହିପାରିବା। ଓକେ, ତେଣୁ ବାକି ଅଭିୟସ୍ଲି ତ ସିଏ ତାଙ୍କ ଝିଅକୁ ହରେଇଛନ୍ତି ଯେହେତୁ, ତ ତାଙ୍କ ଭିତରେ ରାଗ ଅଛି, ସେସବୁ ଜିନିଷ କରିପାରୁଛନ୍ତି। ବଟ୍ ଆମେମାନଙ୍କର ଏମାନଙ୍କ କଥା ଦେଖିବା, ତ ଏଇ ଯେଉଁ ଚାରିଜଣ ଅଛନ୍ତି, ତ ଡେଫିନେଟଲି ଫାଷ୍ଟ ପର୍ସନ୍ ଯେଉଁ ଅକ୍ଷୟ, ତ ସିଏ ଅଲରେଡ଼ି ମ୍ୟାରିଡ୍ ପର୍ସନ୍, ତାଙ୍କର ଘର ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି। ଓକେ, ତ ଇଏ ଯେଉଁ ଆପଣ ଏଇ ଫଟୋରେ ଦେଖିପାରୁଥିବେ, ଇଏ ତାଙ୍କ ସ୍ତ୍ରୀ, ଇଏ ତାଙ୍କ ମା, ଇଏ ତାଙ୍କ ବାପା, ତ ଡେଫିନେଟଲି ଏମାନେ ବି ବହୁତ ରିକ୍ୱେଷ୍ଟ କରିଛନ୍ତି ନିର୍ଭୟାଙ୍କର ମାଆଙ୍କୁ କି ଏନି ହାଉ ତମେ ଯେମିତି ହେଲେ ବି ଆମ ପୁଅକୁ ବଞ୍ଚେଇ ଦିଅ, ତମେ ଯାହା ବି କହିବ ସେଥିପାଇଁ ଆମେ ରାଜି ଅଛୁ। ବଟ୍ କେଉଁଠି ନା କେଉଁଠି ନିର୍ଭୟା ତାଙ୍କ ଉତ୍ତରରେ ଏଇଆ ରଖିଥିଲେ, ଦେଖନ୍ତୁ ମୁଁ କୌଣସି ସିକ୍ୟୁରିଟି ପାଇଁ ସେ ଭିଡ଼ିଓ ଦେଖେଇ ପାରୁନି, ଅଦରୱାଇଜ୍ ନହେଲେ ମୁଁ ଭିଡ଼ିଓ ଦେଖେଇ ପାରିଥାନ୍ତି। ଓକେ, ବଟ୍ ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଦେଖେଇ ପାରୁନି, ବଟ୍ ତାଙ୍କ ଯେଉଁ ମା ଯେତେ ବି ରିକ୍ୱେଷ୍ଟ କଲେ ବି ନିର୍ଭୟାଙ୍କ ମାଆଙ୍କୁ, ନିର୍ଭୟା ମା ଉତ୍ତରରେ ଏହା ଥିଲା, ତ ଆପଣଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ, ତ ମୋ ଝିଅ ସହିତ ଯିଏ ବି ଅନ୍ୟାୟ କରିଛି ମୁଁ ସେଇମାନଙ୍କୁ ଦଣ୍ଡ ଦେବା ପାଇଁ ଆଜି ଲାଗିଛି। ଆପଣ ଯେମିତି ବୟସ୍କ ଲୋକ ହଉ କିମ୍ବା ମୋର ମା ବାପ ଭଳିଆ ବି, ମୁଁ ଆପଣଙ୍କୁ ଇଜ୍ଜତ ଦେଉଛି, ସେଇଟା ଠିକ୍ କଥା, ବଟ୍ ଆପଣଙ୍କ ପୁଅ କିମ୍ବା ଯିଏ ଆମ ଝିଅର ଏମିତି କ୍ଷତି କରିଛି ମୁଁ ସେଇମାନଙ୍କ ପାଇଁ ହିଁ ଦଣ୍ଡ ଦେଉଛି, ଆପଣଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ। ଓକେ, କଥାରେ ଯାହା ବି ହଉ ନା କାହିଁକି, ଆମେ ଲାଷ୍ଟରେ ଦେଖିବାକୁ ପାଇବା କି ଫାଶୀ ହବ ମାନେ ତାଙ୍କ ପୁଅ ମରିବ, ସେଇଟା ନିଶ୍ଚିତ କଥା। ଓକେ, ଅଲରେଡ଼ି ଯିଏ ଝିଅ ମରିଛି ନିର୍ଭୟା ଯେଉଁ, ଡେଫିନେଟଲି ସମସ୍ତଙ୍କର ପୁରା ଦୁନିଆର ହୃଦୟ ତାଙ୍କ ପାଇଁ ଅଛି, ସେଇଥିପାଇଁ ଆମେ ସମସ୍ତେ ଛିଡ଼ା ହେଉଛୁ ଆଜି ତାଙ୍କ ସାମ୍ନାରେ। ଓକେ, ତାଙ୍କ କଥାରେ ଛିଡ଼ା ହେଉଛୁ ପୁରା ଦୁନିଆରେ। ବଟ୍ ଯଦି ଏଇମାନେ ବି ଆଜି ମରିଯାଆନ୍ତି, କିମ୍ବା ଏଇ ଯେଉଁ ଆପଣ ଦେଖିପାରୁଥିବେ କି ତାଙ୍କ ମା ହଉ କିମ୍ବା ତାଙ୍କ ସ୍ତ୍ରୀ ହଉ କିମ୍ବା ତାଙ୍କ ବାପ ହଉ, ପୁଅଙ୍କୁ ଆମେ ଦେଖେଇନୁ ଏଠି, ତାଙ୍କ ପୁଅ ଫଟୋ ବି ଆମ ପାଖରେ ଅଛି। ଓକେ, ବଟ୍ କେଉଁଠି ନା କେଉଁଠି ଏମାନଙ୍କ ଜୀବନ ସାରା ତ ତାଙ୍କୁ ମିସ୍ କରିବାକୁ ପଡ଼ିବ, ଅଭିୟସ୍ଲି କରିବ, କାହିଁକିନା ଯେମିତି ନିର୍ଭୟା ମା ବି ତାଙ୍କ ଝିଅକୁ ଆଜି ପାଉନାହାନ୍ତି, ତ ଅଭିୟସ୍ଲି ଯଦି ଏମାନଙ୍କୁ ବି ମରାଯାଏ ଫାଶୀ ଦ୍ୱାରା, ତ ଏମାନଙ୍କୁ କେଉଁଠି ନା କେଉଁଠି ଜୀବନ ସାରା ହିଁ ଆଙ୍କୁ ଏକା ରହିବାକୁ ପଡ଼ିବ। ଓକେ, କାହିଁକିନା ସେଇଟା ଭାଗ୍ୟର ନିୟମ, କିଛି କରିହେବନି, ବଟ୍ ଷ୍ଟିଲ୍ ବର୍ତ୍ତମାନ ଯଦି ବି ସରକାର ଚାହିଁବେ ତ ବି ଚାହିଁଲେ ଫାଶୀକି ରୋକାଯାଇ ପାରିବ, ବଟ୍ ମୁଁ କହୁନି ରୋକାଯାଉ ବୋଲି। ଯଦି ଆପଣ ଚାହୁଁଛନ୍ତି ସତରେ ଗୋଟେ ସ୍ତ୍ରୀ ମୁଣ୍ଡ ହାତ ସିନ୍ଦୁର ରହୁ ବୋଲି, କିମ୍ବା ମାଆକୁ ଜଣେ ତା ପୁଅ ମିଳିଯାଉ, ଓକେ, ତ ଆପଣଙ୍କର କ'ଣ ଭାବନା ରହିଛି ଏଥିପ୍ରତି କି ସତରେ ଏଇ ବର୍ତ୍ତମାନ ସିଚୁଏସନ୍ରେ ଆଟ୍ଲିଷ୍ଟ ତାଙ୍କୁ ଜୀବନ ଦେବା ଦରକାର ନା ଜୀବନ ଦେବା ଦରକାର ନା? ଦେଖନ୍ତୁ, ମୋ ପର୍ସନାଲ୍ ଭ୍ୟୁ ନୁହେଁ, ମୁଁ ଚାହୁଁଛି ଆପଣଙ୍କୁ ଗୋଟେ କମେଣ୍ଟସ୍ ଜାଣିବା ପାଇଁ କି ବର୍ତ୍ତମାନ ସିଚୁଏସନ୍ରେ ତ କ'ଣ କରିବା ଦରକାର, ଗୋଟେ ମା ପାଖରୁ ପିଲା ଛଡ଼େଇ ନେବା ଦରକାର କି ଦରକାର ନୁହେଁ? ଅଭିୟସ୍ଲି ନିର୍ଭୟା କଥାକୁ ମୁଁ କନସିଡର କରୁଛି, ଓକେ, କାହିଁକିନା ଆମ ଘରେ ବି ସେମିତି ସିଚୁଏସନ୍ ହେଇଥିଲା, ଆମେ ନିଶ୍ଚିତ ଭାବରେ ସେ କାମ କରିଥାନ୍ତେ, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବି।